ମୋ ନାଁ ରତ୍ନାକର ସିଂ। ମୋ ଘର ହେଉଛି ଅରିବ। ମୋତେ ଯେତେବେଳେ 10-12 ବର୍ଷ ହେଇଥିଲା, ମୁଁ ସେତେବେଳେ ଠାକୁରଙ୍କ ପାଖକୁ ବହୁତ, ଏଥିରେ ରାସ୍ତାଘାଟ ଭଲ ନଥିଲା, ଚାଲି ଚାଲିକା ଆସୁ। ଏଠି ଠାକୁରଙ୍କର ଏତେ ଏବେ ସମାଗମ ବହୁତ, ଘର ଦ୍ୱାର ବି ନଥିଲା, ଖୁବ୍ କମ୍ ଥିଲା। କାଦୁଅ ପାଣି ନର୍ଦ୍ଦମାରେ ଆସି ଏଠି ପହଞ୍ଚି ନିଜର ମାନସିକ ଯାହା କରୁ, ସେଗୁଡ଼ା ସବୁ ଆମେ ଅନୁଭବ ଆମେ ନିଜେ ବି କରିଛୁ, ପାଇଛୁ। ଆଉ ବହୁତ ଲୋକ ବି ଏଠିକି ଆସୁଛନ୍ତି। ଏବେ ବି ବର୍ତ୍ତମାନ ବହୁତ ଲୋକ ସମାଗମ ହେବାରୁ ବହୁତ ଯଜ୍ଞ ଯାତ୍ରା ସବୁ ମାସରେ ପରିପୂର୍ଣ୍ଣ ହୋଇ ରହିଛି। ହଁ, ପ୍ରଭୁଙ୍କ ମହିମା ଆମେ ଯାହା ଅନୁଭବ କରୁଛୁ, ଆମ ଦେହ ପାଇଁ କି ଆମର କୌଣସି ରୋଗ ପାଇଁ କି ଆମର ସଂସାର ଭିତରେ ଯେ କିଛି ଅସୁବିଧା ସୁବିଧା ପାଇଁ, ଆମେ ତାକୁ ବି ପାଇଛୁ। ଆଉ ଏଭଳିଆ ସବୁ ଠାକୁରଙ୍କର ଲୀଳା ଏବେ ଆସ୍ତେ ଆସ୍ତେ ବଢ଼ି ଚାଲିଛି, ବହୁତ ଲୋକ ଆସୁଛନ୍ତି। ଆମ ବେଳେ ବିବାହର ନଥିଲା, ଏବେ ବି ବହୁତ ବିବାହର, ପ୍ରାୟ ଗୋଟେ ଦିନ ବିବାହର ପଡ଼ିଲେ 7-8ଟି ବିବାହର ହେଉଛି ଗୋଟେ ଗୋଟେ ଲଗ୍ନରେ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଭାବରେ ବନ୍ଧା।